ମାଣବସା ଗୁରୁବାରଟା ମୋର ଘରେ ପୂଜା କରିବାର ଥିଲା। ନ ନେ, ନ ପୂଜା କରେ। ନାଇଁ, ଏଇଟା ମୋତେ ଦେଇଦିଅନ୍ତୁ, ମୁଁ ଆପଣଙ୍କୁ 4 ଦିନ ଭିତରେ ୟାର ଟଙ୍କା ଦେଇଦେବି। ନାଇଁ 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 ନାଇଁ, ବାକି ଦେଇ ହେବନି। ରଖ, ଜିନିଷ ରଖ। ମା, ତୁ ଗୋଟେ ସତରେ ବଡ଼ ଘର ଲୋକଙ୍କର ଠାକୁରାଣୀ। ତୋର ମୁଁ ଭାବିଥିଲି ଯେ ମୁଁ ତୋର ପୂଜା କରିବି, ମୁଁ ତୋର ମାଣ ବସେଇବି, ହେଲେ ହେଲେ ମୋତେ ଲାଗୁଛି ତୋର ହିଁ ମୋ ହାତରୁ ପୂଜା ପାଇବାର ଇଚ୍ଛା ନାହିଁ। ତୁ ଭାବୁଛୁ କି ମୋ ମନରେ ତୋର ସେଇ ଶ୍ରୀୟା ଭଳି ଭକ୍ତି ନାହିଁ? ହଁ, ତୁ ମୁଁ ମାଣ ବସେଇବି, ତୁ ମତେ ଅଟକେଇବାକୁ ଚେଷ୍ଟା କରିବୁ ନା? ଅଟକା ମତେ, ମୁଁ ବି ଦେଖିବି ତୁ ମତେ କେମିତି ଅଟକେଇବୁ। ମାଉସୀ, ଭାଉଜ, ମୁଁ ଆଜି ଘରେ ମାଣବସା ପୂଜା କରିଥାନ୍ତି। ମତେ ମୁଠେ ଚାଉଳ ଦବ? ଚିତା ପକେଇବି। ଘରେ ଜମାରୁ ବି ଚାଉଳ ନାହିଁ। ମୁଁ ପରେ ସେ ଚାଉଳ ଫେରେଇ ଦେବି। ଆଜି ମାର୍ଗଶିର ମାସ ଗୁରୁବାର, ତତେ ଆମେ ଚାଉଳ ଦବୁ? ଆଲୋ, ମୁଁ ଏକା ନୁହଁ, କେହି ବି ତତେ ଚାଉଳ ଦେବେନି। କି ଆ, ଟିକେ ପାଣି ମିଳିବ କି? ଓ, ଆଜି କି ଖରା! ଆଲୋ ମା, ଏଠି କଣ ଚିତା ଫିତା କିଛି ପଡ଼ିନି? ଆଜି ପା ମାଣବସା ପ୍ରଥମ ପାଳି, ତମ ଘରେ କରୁନ କି? ଆରେ ମା, ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ମନରେ ଖାଲି ଟିକେ ଭକ୍ତି ଦରକାର ବା, ଭାଗ୍ୟ ନୁହଁ। ମାଉସୀ, ମୋ ଘରେ ମୁଠେ ଚାଉଳ ନାହିଁ ଚିତା ପକେଇବା ପାଇଁ। ଧାନ କୋଉଠୁ ଆଣିବି? ମାଣ କେମିତି ବସେଇବି? ମୋଠୁ ଧାନ, ମାଣ, ମେଣ୍ଟି, ନାଲି କପଡ଼ା, ଗୁଆ, ମାଣ ବସେଇବା ପାଇଁ ଯାହା ଯାହା ଦରକାର ସବୁ ମୋ ପାଖରେ ଅଛି ବା। ଏଇଠି ଅଛି ବା, ନେ। ମାଉସୀ, ମୋ ପାଖରେ ଟଙ୍କା ନାହିଁ ଆପଣଙ୍କୁ ଦବା ପାଇଁ। ମୁଁ କ'ଣ ତୋତେ ଏଇନା ଟଙ୍କା ମାଗିଲି? ମୁଁ ଏଇ ବାଟେ ସବୁବେଳେ ଯିବା ଆସିବା କରୁଛି, କେତେବେଳେ ଗୋଟେ ମତେ ଦେଇଦେବୁ ଆଉ କ'ଣ? ଆଲୋ ମା, ଭାବୁଛୁ କ'ଣ ଯେ ଏରା ବହି ବହି ମତେ ଏବେ ଗୁଡ଼ାଏ ବାଟ ଯିବାକୁ ପଡ଼ିବ? ଆ, ମୁଁ ଆଉ ପାରିବିନି। କେତେ ଖରା ହଉଛି ଦେଖୁଛୁ ନା, ପ୍ରାଣ ଛାଡ଼ିଯିବ। ଅ, ନେ ଯା, ନେ। ଆ, ନେ, ଏଇଟା ତୁ ରଖ। ହଁ, ନେ।